ତୁମକୁ ଭୁଲିବାଟା ମୋ ପକ୍ଷରେ ସମ୍ଭବ ନୁହେଁ। ଆଉ ମୁଁ ଗୋଟେ କଥା ବୁଝିସାରିଲିଣି, ତୁମେ ସେ ଘରେ ଆଦୌ ଖୁସିରେ ନୁହଁ। ପୂର୍ଣ୍ଣିମା ଦୁଃଖରେ ରହିବା ପଛରେ କାରଣଟା କ'ଣ ମୋତେ ରିୟାଙ୍କଠୁ ଜାଣିବାକୁ ପଡ଼ିବ। ହ୍ୟାଲୋ, କାଲି କଫି ହାଉସ୍କୁ ଆସିପାରିବ ଦେଖା କରିବା ପାଇଁ? ମୁଁ ପଜିଟିଭଲି ଯାଇକି ପହଞ୍ଚିଯିବି। ତାଙ୍କ ଦୁର୍ଭାଗ୍ୟର ବୋଝ ସେ ଏକା ବୋହିବେ, ଏମିତି କଥା କହିବାର ମାନେ କ'ଣ? ଯେମିତି ବି ହଉ ଯାହା ବି ହଉ, ନିଶ୍ଚୟ ଜାଣିବାକୁ ହବ ମୋତେ। କାହାର ହେବି ମୁଁ କଣ୍ଢେଇ? ଆଜି ସନ୍ଧ୍ୟା 7ଟା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ।